ହିରୋଇନ୍ ସନ୍ଦୀପା ଧର କହିଲେ ତାଙ୍କର ଲୋମଟାଙ୍କୁରା କାହାଣୀ। ରାତି ଅଧରେ ଟ୍ରକ୍ ପଛରେ ସିଟ୍ ତଳେ କିପରି ବଞ୍ଚିଥିଲା ଜୀବନ କହିଲେ କାଶ୍ମୀର ଫାଇଲ୍ସ ହେଉଛି ମୋ ନିଜର କାହାଣୀ। ଫିଲ୍ମ ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀଙ୍କ ଫିଲ୍ମ ଦି କାଶ୍ମୀର ଫାଇଲ୍ସକୁ ଲୋକମାନେ ଦେଖିବାକୁ ପ୍ରବଳ ଭିଡ଼ ଜମୁଛି। 90 ଦଶକର କାଶ୍ମୀରୀ ହିନ୍ଦୁମାନଙ୍କ ସହ ହୋଇଥିବା ଇସ୍ଲାମୀ ବର୍ବରତା ଓ ନୃଶଂସତାକୁ ଅତ୍ୟନ୍ତ ନିଖୁଣ ଭାବେ ବର୍ଣ୍ଣନା କରାଯାଇଥିବା ଏହି ଫିଲ୍ମ ଦେଖିବା ପରେ ଲୋକମାନଙ୍କ ଆଖିରେ ଲୁହ ଦେଖିବାକୁ ମିଳିଛି। ଏହି ଫିଲ୍ମ ରିଲିଜ୍ ହେବା ପରେ କାଶ୍ମୀରୀ ପଣ୍ଡିତମାନେ ମଧ୍ୟ ସେମାନଙ୍କ ସହ ଘଟିଥିବା ସେହି ଲୋମହର୍ଷଣକାରୀ ଘଟଣା ସମ୍ପର୍କରେ କହିବା ଆରମ୍ଭ କଲେଣି। ସେମାନେ ନିଜ ସହ ଘଟିଥିବା ଘଟଣାଗୁଡ଼ିକୁ ଏବେ କହୁଛନ୍ତି। ଅଭିନେତ୍ରୀ ସନ୍ଦୀପା ଧର ମଧ୍ୟ ତାଙ୍କ ସହ ଏହି ସମୟରେ ଘଟିଥିବା କାହାଣୀ ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ ଏହି ଫିଲ୍ମ ଦେଖିବା ପରେ ସୋସିଆଲ ମିଡିଆରେ ସେହି ସମୟକୁ ମନେ ପକାଇଛନ୍ତି ଯେବେ 90 ଦଶକରେ ତାଙ୍କ ପରିବାରକୁ କାଶ୍ମୀର ଛାଡ଼ି ଚାଲିଯିବାକୁ ବାଧ୍ୟ ହେବାକୁ ପଡ଼ିଥିଲା। ସେ ଇନ୍ଷ୍ଟାଗ୍ରାମରେ କାଶ୍ମୀର ସ୍ଥିତ ତାଙ୍କର ପୈତୃକ ଘରର ଫଟୋକୁ ସେୟାର କରି ଏହି ଘଟଣା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ସେ ଲେଖିଛନ୍ତି ଯେ ସେହିଦିନ ସେହି ଲୋକମାନେ ଘୋଷଣା କଲେ ଯେ କାଶ୍ମୀରୀ ପଣ୍ଡିତମାନେ ସେମାନଙ୍କର ମହିଳାମାନଙ୍କୁ ଛାଡ଼ି ଚାଲିଯାଆନ୍ତୁ। ଏଭଳି ଧମକ ପରେ ଆମ ଘରେ ସମସ୍ତେ ଭୟଭୀତ ହୋଇଗଲେ। ସେମାନେ ନିଜର ମାତୃଭୂମି ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଲେ। ଆମେ ଏକ ଟ୍ରକ୍ର ପଛରେ ଲୁଚିଗଲୁ। ମୋର ଦାଦା ଝିଅ ଭଉଣୀକୁ ମୋର ବାପାଙ୍କ ସିଟ୍ ତଳେ ଲୁଚାଇ ଦିଆଗଲା। ଅଧରାତିରେ ଚୁପଚାପ ଆମେ ଆମ ଘରଦ୍ୱାର ଛାଡ଼ି ଚାଲି ଆସିବାକୁ ବାଧ୍ୟ ହୋଇଥିଲୁ। ସେ ଆହୁରି କହିଛନ୍ତି ଯେ କାଶ୍ମୀର ଫାଇଲ୍ସର ଦୃଶ୍ୟ ଆଉ କାହାର ନୁହେଁ, ବରଂ ମୋର ନିଜର କାହାଣୀ ଅଟେ। ନିଜର ଘର ନିଜର ସ୍ଥାନକୁ ଫେରିବାର ଆଶାରେ ଅପେକ୍ଷା କରିକରି ମୋର ଜେଜେମାଙ୍କର ମୃତ୍ୟୁ ହୋଇଗଲା। ସେ ଘରକୁ ଫେରିପାରିଲେ ନାହିଁ। ମୋ ପରିବାର ଏହି ପୋଷ୍ଟ ଟ୍ରୋମାଟିକ୍ ଷ୍ଟ୍ରେସ୍ ଡିସଅର୍ଡରରୁ କେମିତି ବାହାରିବ ସେ ନେଇ ଚେଷ୍ଟା କରୁଛି। ଏ ହେଉଛି ସେହି ଗୁରୁତ୍ୱପୂର୍ଣ୍ଣ ଫିଲ୍ମ ଯାହାକୁ ଖୁବ୍ ପୂର୍ବରୁ ନିର୍ମାଣ ହେବା ଉଚିତ ଥିଲା। କାଶ୍ମୀରୀ ହିନ୍ଦୁମାନେ ଆଜି ଯାଏଁ ନ୍ୟାୟ ପାଇନାହାନ୍ତି। କାଶ୍ମୀର ଫାଇଲ୍ସର ନିର୍ଦ୍ଦେଶକ ବିବେକ ଅଗ୍ନିହୋତ୍ରୀ ଏକ ଟିଭି କାର୍ଯ୍ୟକ୍ରମରେ କହିଥିଲେ ଯେ ଏହି ଫିଲ୍ମକୁ ତିଆରି କରିବାକୁ ସେ ରିସର୍ଚ୍ଚ କରୁଥିବା ବେଳେ 700 କାଶ୍ମୀରୀ ପଣ୍ଡିତ ପୀଡ଼ିତ ପରିବାରକୁ ଭେଟିଥିଲେ। ସେମାନଙ୍କ ସମସ୍ତଙ୍କର ଘଟିଥିବା ଘଟଣା ପ୍ରାୟ ଏକ ପ୍ରକାର ଥିଲା। ବନ୍ଦନା ରାୟଙ୍କ ଇନପୁଟ୍ ସହ ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।